ଭିଜିଲାନ୍ସ ଆଦରରେ ସଦର ରେଞ୍ଜର ଢେଙ୍କାନାଳ ସଦର ରେଞ୍ଜର ବିଭୁଧାନନ୍ଦ ମିଶ୍ର ଆୟ ବର୍ଭୂତ ସମ୍ପତ୍ତି ଛୋଳ ଅଭିଯୋଗରେ ଚଢ଼ାଉ କରାଯାଇଛି ଢେଙ୍କାନାଳ କାଲଟାକ୍ସ ବାସଭବନରେ ଚାଲିଛି ଚଢ଼ାଉ ବିବୁଧାନନ୍ଦ ଭାଇଙ୍କ ବାସଭବନରେ ମଧ୍ୟ ରେଡ୍ ଚାଲିଛି ଏକକାଳୀନ ଆଠଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଢେଙ୍କାନାଳ କଟକ ଏବଂ ଭୁବନେଶ୍ୱରରେ ଏ ରେଡ୍ ଚାଲିଛି କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସମ୍ପତ୍ତିର ହିସାବ କରୁଛି ପୂର୍ବରୁ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଝୋଳ ଅଭିଯୋଗ ହୋଇଥିଲା বৰ্তমান সুদ্ধা কেতিয়ে পৰিমাণৰ সম্পতি জবত হৈছিল স্পষ্ট সূচনা ঢেং ৰ অক্ষয় চাহু যোড়িচোন আমাৰ লাইভৰে অক্ষয় এই ভিজিলা কানৰ কোন কেমি সদৰ ৰেঞ্জৰ সামনা আছিলে বৰ্তমান সময়ত ৰেড চঢ়াও এক কালীন কেতো জাগাৰ হ'ল কিস্তৱিজ তথ্য সামনা আছে কি ଦେଖନ୍ତୁ ପ୍ରିୟ ରଞ୍ଜନ ଯାହାକି ଯେଉଁ ସରକାରୀ ବାବୁ ରହିଛନ୍ତି ସଦର ରେଞ୍ଜର ବିଭୂଦାନନ୍ଦ ମିଶ୍ର ଯିଏକି ସଦର ରେଞ୍ଜର ৰেঞ্জৰ ভাৱে কাৰ্যকৰ হিন্দ ৰেঞ্জৰ মাজ দায়িত্বৰে থকা কথা যা জনা পিছত তো আজি তাৰ আয়ুভত সম্পত্তি ঠোল অভিযোগেৰে বৰ্তমান তো ৰ কাল্টাক্স ঘৰ এই ঘৰ উপেৰে বৰ্তমান কটকৰ স্বতন্ত্ৰ ভিজিলা টিম চঢ়ৌ কৰিছে যি চঢ় সময়ে দেখা যায় বিভিন্ন ঘৰৰ সাজচজু আৰ বিভিন্ন কাঠৰ উপকৰণ ৰংা বণ্ডল মধ্য বৰ্তমান ভিজিলা টিম তাক ମଧ୍ୟ ବର୍ତ୍ତମାନ ତଦାରଖ କରୁଛି ଅନ୍ୟପଟରେ ଦେଖିବା ତାଙ୍କର କଣ ସମ୍ପତ୍ତି ରହିଛି କେତେ ସମ୍ପତ୍ତି ରହିଛି ଯଦି ଦେଖିବା ଏକା ସାଙ୍ଗରେ ଯୋଉ କାଲଟା এই যে আমি দেখুছি বাসভবন রয়েছে এটি লকজরিস কার রয়েছে গোটে কার রয়েছে এবং তাঁর যে ঘর রয়েছে ইয়ে দেখুম তাঁকর ঘর যে জিনিসপত্র রয়েছে তো এই ঘরে সবু কাঠান লাগি তো এপটে যদি দেখা কার রয়েছে দেখুন দামি কার রয়েছে বাইক রয়েছে এসব কু তনতন করে ভিজিলান্স টিম বর্তমানে যাঞ্চ করু অন্যপটে যদি দেখবা একা সাগে কালসর যে বাসভবন রয়েছে কুঞ্জকান্ত অফিচ কোৱাটৰ মা আঠগড়ৰেড চি তাৰ গোটেই ফাৰ্ম হাউছ ৰ আঠগড় অঞ্চলৰে তাক বৰ্তমান যাঞ্চ চলিছে অন্পটে যি ৰছুলগড়ৰ গোটেই নিজস্ব ঘৰ তাক ভিজিলা টিম ৰেড কৰশোৰপুৰ যি পৈতৃক গ্ৰাম ৰ ভিজিলা টিম বৰ্তমান সেই জাৰি ৰ জাৰি ৰছে বৰ্তমান ভিজিলা টিম বিভিন্ন দিগৈ বৰ্তমান নজৰ ৰখিছে আৰু যি ঘৰ দেখা মই ଅନୁରୋଧ କରିବି କ୍ୟାମେରା ପର୍ସନରେ ଇଏ ହେଉଛି ତାଙ୍କର ବାସଭବନ କୁଞ୍ଜକାନ୍ତି ବାସଭବନ ଅତି ସୁନ୍ଦର ଭାବରେ ଏ ଅଟ୍ଟାଳିକାଟି କରିଛନ୍ତି ତ ଏଇ ଯେଉଁ ଘର ରହିଛି ଏ ଘରେ ହିଁ ତାଙ୍କ ନିଜସ୍ୱ ଘର କୁଞ୍ଜ ଯେଉଁ ରହିଛି କାଲଟାକ୍ସ ଅଞ୍ଚଳରେ ତେବେ ସେ ବିଭିନ୍ନ ସ୍ଥାନରେ ତାଙ୍କର ଘର ଏବଂ ସମ୍ପତ୍ତି ବିଲକୁଲ ପୂର୍ବରୁ ଅଭିଯୋଗ ଆସିଥିଲା ପରବର୍ତ୍ତୀ ସମୟରେ ସ୍କାନରକୁ ଆସିଲେ ସ୍କାନରକୁ ଆସିଲେ ସଦର ରେଞ୍ଜର ଏବେ ଚଢ଼ାଉ ଚାଲିଛି ଏକକାଳୀନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଜଣାପଡ଼ିବ କେତେ ପରିମାଣର ଆୟବହୀଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ରୂପେ ସାମ୍ନାକୁ ସବୁ କଥା ସାମ୍ନାକୁ ଆସିପାରିବ ଧନ୍ୟବାଦ ଜଣେ ହେଇଥିଲେ ଅଥୟ ସାହୁ ଢେଙ୍କାନାଳ ରିପୋର୍ଟର ଲାଇଭରେ ଥିଲେ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ